ଚାଲିଲା ବନ୍ଦ ହବାର ନାମ ନଉନି। କିଛି ବ୍ୟବସ୍ଥା ଖୋଲ ମା ମା କଣ ହେଲା ଝିଅ? କିଛି ପଇସା ଦିଅ ମା, ମୋ ସ୍ୱାମୀର ଦେହ ଖରାପ ଅଛି ମା, କିଛି ପଇସା ଦିଅ ମା, ମୁଁ ଔଷଧ ଆଣି। ଦିଦି ଏମାନଙ୍କୁ ସାହାଯ୍ୟ କର, ନାନା ସବୁ ମିଛରେ ମାଗୁଛନ୍ତି। କବାଟ ଖୋଲ ବାବୁ। କଣ ହେଲା ଝିଅ? ମତେ କିଛି ପଇସା ଦିଅ ବାବୁ, ମୋ ସ୍ୱାମୀର ଦେହ ଖରାପ ଅଛି, ମତେ କିଛି ପଇସା ଦିଅ ବାବୁ, ମୁଁ ଔଷଧ ଆଣି। ଭଉଣୀ ତୁ କିଛି ବ୍ୟସ୍ତ ନା, ମୁଁ କିଛି କରୁଛି ରହ। ହଉ ହଉ ବାବୁ, ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ। ମୋ ସ୍ୱାମୀ ଭଲ ହେଇଛି, ଏଥର ଯାଉଛି। ଏଇ ଶୁଣିଲ, ମୁଁ ଔଷଧ ଧରି ଆସିଛି, ଦେଖ ତମେ ପୁରା ଭଲ ହେଇଯିବ। ବାଗ ଦଉଛି ତମର, ନିଅ ପିଇ ଦିଅ। ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର ହାଲତ କ'ଣ ହେଲା ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ପାର୍ଟ 2 ରେ କମେଣ୍ଟରେ ୟେସ୍ ଲେଖନ୍ତୁ।